ବିଜେଡି ବିଜେପି ମେଣ୍ଟକୁ ନେଇକି ଲଗାତାର ଭାବେ ଚର୍ଚ୍ଚା ହେଉଛି। ୟାର ଭିତରେ ମନମୋହନ ସାମଲଙ୍କ ପ୍ରତିକ୍ରିୟା, ସେ କହିଛନ୍ତି ଯାହାର ଧୈର୍ଯ୍ୟ ଅଛି ତାର ବିଜୟ ହେବ, ଯାହାର ଧୈର୍ଯ୍ୟ ନାହିଁ ସେ ପରାଜୟ ବରଣ କରିବ। ଆକାଶ କ୍ଲିୟର ହେଲାଣି, ଅମିତ ଶାହ ନିଷ୍ପତ୍ତି ନେଉଛନ୍ତି, ଦଳ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି, ସମୟ ଆସିଲେ ସବୁ କିଛି ସ୍ପଷ୍ଟ ହେବ ବୋଲି କହିଛନ୍ତି ରାଜ୍ୟସଭାପତି। ନିଜ ଏକ୍ସ ହ୍ୟାଣ୍ଡେଲରେ ମନମୋହନ ସାମଲ ଏକଥା ପୋଷ୍ଟ କରିଛନ୍ତି, ଯାହା ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। ଏକାକୀ ବିଜେପି ଲଢ଼ିବ ଏକଥା କୁହାଯାଉଛି, କାରଣ ଲଗାତାର ଭାବେ ରାଜ୍ୟରେ ଚର୍ଚ୍ଚା ରହିଥିଲା, ମେଣ୍ଟକୁ ନେଇକି ଚର୍ଚ୍ଚା ରହିଥିଲା, କିନ୍ତୁ ବର୍ତ୍ତମାନ ଯାହା ମନମୋହନ ସାମଲଙ୍କ ଟ୍ୱିଟ୍ ଆସୁଛି ବା ଏକ୍ସ ହ୍ୟାଣ୍ଡେଲରେ ଯାହା ସେ ପୋଷ୍ଟ କରିଛନ୍ତି, ଗୋଟେ ପ୍ରକାର ଇଙ୍ଗିତ ଯେ ବିଜେପି ରାଜ୍ୟରେ ଏକାକୀ ଲଢ଼ିବ। 21 ଲୋକସଭା କଥା କୁହନ୍ତୁ ବା ବିଧାନସଭା ଆସନ କଥା କୁହନ୍ତୁ, ବିଜେପି ଏକାକୀ ଲଢ଼ିବା ନେଇ ମନମୋହନ ସାମଲଙ୍କର ସୂଚନା ଆସୁଛି। ଏକ୍ସ ହ୍ୟାଣ୍ଡେଲରେ ସେ ପୋଷ୍ଟ କରିଛନ୍ତି ଏବଂ ଯାହା ସେ କହିଛନ୍ତି, ଅମିତ ଶାହ ନିଷ୍ପତ୍ତି ନେଉଛନ୍ତି, ଆକାଶ କ୍ଲିୟର ହେଲାଣି, ସେ ଇଙ୍ଗିତ ଦେଉଛନ୍ତି ଅମିତ ଶାହ ନିଷ୍ପତ୍ତି ନେଉଛନ୍ତି, ଦଳ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି, ସମୟ ଆସିଲେ ସବୁ କିଛି ସ୍ପଷ୍ଟ ହେବ ବୋଲି କହିଛନ୍ତି ରାଜ୍ୟସଭାପତି ମନମୋହନ ସାମଲ। ଅନଲାଇନରେ ଦିବ୍ୟଜ୍ୟୋତି ମହାନ୍ତି ରହିଛନ୍ତି। ଦିବ୍ୟ, ଲଗାତାର ଭାବେ ଚର୍ଚ୍ଚା ରହିଥିଲା, ଏବେ ମନମୋହନ ସାମଲଙ୍କ ଯାହା ଏକ୍ ହ୍ୟାଣ୍ଡେଲରେ ସୂଚନା ଆସୁଛି, ଏକାକୀ ଲଢ଼ିପାରେ ବିଜେପି? ଦେଖନ୍ତୁ, ନିଶ୍ଚିତ ଭାବରେ କମଳାକାନ୍ତ, ସମସ୍ତଙ୍କ ନଜର ଥିଲା ବିଜେପି ବିଜେଡି ଯୋଉ ମେଣ୍ଟ ଚର୍ଚ୍ଚା ହଉଥିଲା ତାର ଅପଡେଟ କଣ, ଆକୁ ନେଇକି ସମସ୍ତଙ୍କ ନଜର ଥିଲା ଏବଂ ସମସ୍ତେ ଚାହିଁ ବସିଲେ ବିଜେପିର ଯୋଉ କୋର କମିଟି ବୈଠକ ହେଉଥିଲା ଦିଲ୍ଲୀରେ ସେଠି କଣ ଅପଡେଟ ଆସିଲା। ପରଦିନ ରାତିରେ ଯେତେବେଳେ ଶେଷ ଥର ପାଇଁ ଅମିତ ଶାହଙ୍କ ସହ ବୈଠକ ହୋଇଥିଲା ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ରାଜ୍ୟର ସମସ୍ତ ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରାଯାଉଥିଲା, ସେଠୁ କଣ ଅପଡେଟ ଆସୁଛି ତା ଉପରେ ସମସ୍ତ ନଜର ଥିଲା ଏବଂ ସମସ୍ତେ ଚାହିଁ ବସିଥିଲେ। ଏବଂ ଗତକାଲି ଯେତେବେଳେ ଆସିଥିଲେ ବିଜେପିର ରାଜ୍ୟ ସଭାପତି, ସେ ସମୟରେ ସେ ବିଶେଷ କିଛି ପ୍ରତିକ୍ରିୟା ରଖିନଥିଲେ, ଆଜି ମଧ୍ୟ ସେଭଳି କିଛି ପ୍ରତିକ୍ରିୟା ରଖିନଥିଲେ, କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆରେ ସବୁ କିଛି କ୍ଲିୟର କରିଛନ୍ତି ଏବଂ କ୍ଲିୟର କଟ୍ ଲେଖିଛନ୍ତି, ଓଡ଼ିଶାରେ ଏକାକୀ ଲଢ଼ିବ ବିଜେପି ସମସ୍ତ 147 ବିଧାନସଭା ଆସନ, 21 ଲୋକସଭା ଆସନରେ ଏକାକୀ ଲଢ଼ିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ପରଦିନ ରାତିରେ ଯୋଉ ବୈଠକ ହୋଇଥିଲା, ବୈଠକରେ ଶୀର୍ଷ ନେତୃତ୍ୱ କେନ୍ଦ୍ରୀୟ ନେତୃତ୍ୱ ସ୍ପଷ୍ଟ କରିଛନ୍ତି ଯେ ବିଜେଡି ସହିତ ମେଣ୍ଟ ହଉନାହିଁ, ଆପଣ ମାନେ ଏକାକୀ ଲଢନ୍ତୁ, ସେଠି ଓଡ଼ିଶାରେ ଫାଇଟ୍ ଜୋରଦାର କରନ୍ତୁ, କଡା ଆଭିମୁଖ୍ୟ ଗ୍ରହଣ କରନ୍ତୁ, ବିଜେଡି ସରକାର ଯେଉଁ ସବୁ ଦୋଷ ଦୁର୍ବଳତା ଅଛି ତାକୁ ସାମ୍ନାକୁ ଆଣନ୍ତୁ ଏବଂ ଲଢେଇ ଜୋରଦାର ହେଉ, ଏକଥା କହିକିରି ପଠାଇଛନ୍ତି ଏବଂ ସେଠୁ ଯୋଉ ନିର୍ଦ୍ଦେଶ ପାଇଛନ୍ତି ବିଜେପି ରାଜ୍ୟ ସଭାପତି, ତାପରେ ଏଭଳି ଏକ ସୋସିଆଲ ମିଡିଆ ପୋଷ୍ଟ କରିଛନ୍ତି ଏବଂ କେଉଁ କେଉଁ ପ୍ରସଙ୍ଗରେ ଲଢେଇ ହେବ ସେଥିରେ ବି ଲେଖିଛନ୍ତି। ସେ ଲେଖୁଛନ୍ତି ଯେ ବିଗତ 10 ବର୍ଷ ଧରି ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାର ବିଜୁ ଜନତା ଦଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରକୁ ରାଷ୍ଟ୍ରୀୟ ମହତ୍ତ୍ୱ ଥିବା ଅନେକ ପ୍ରସଙ୍ଗରେ ସମର୍ଥନ କରି ଆସୁଛି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛୁ। କିନ୍ତୁ ଅନେକ ଗୁଡିଏ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ରହିଛି ଏବଂ ସେଠି ବିକାଶ ଓ ଗରିବ କଲ୍ୟାଣ କାର୍ଯ୍ୟ ସବୁ ତ୍ୱରାନ୍ୱିତ ହେଉଛି, କିନ୍ତୁ ଓଡ଼ିଶାରେ ତାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଓଡ଼ିଶାରେ ମୋଦି ସରକାରଙ୍କ ଜନକଲ୍ୟାଣକାରୀ ଯୋଉ ଯୋଜନା ଗୁଡିକ ତୃଣମୂଳ ସ୍ତରକୁ ପହଞ୍ଚି ପାରୁନାହିଁ, ଯେଉଁ କାରଣରୁ ଓଡ଼ିଶାର ଗରିବ ଭଉଣୀ ଭାଇମାନେ ଏସବୁର ସୁଫଳ ପାଇପାରୁନାହାନ୍ତି, ସେଥିପାଇଁ ଓଡ଼ିଆ ଅସ୍ମିତା, ଓଡ଼ିଶାର ଗୌରବ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହ ଜଡିତ ଅନେକ ପ୍ରସଙ୍ଗରେ ଆମେ ରାଜ୍ୟ ସରକାରଙ୍କ ସହ ସହମତ ହୋଇପାରୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।